ବର୍ଷ ଭଳି ଏ ବର୍ଷ ମଧ୍ୟ ବେଲବରଣୀ ଯୋଉ ଆମର ନବରାତ୍ର ଆରମ୍ଭରେ ଯେମିତି ହୁଏ ଯଥା ରୀତିନୀତି ଅନୁସାରେ ମାଙ୍କର ଆଜିଠୁ ବେଲବରଣୀ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆମର ଇଏ ପୂଜା ଆଜିଠୁ ଆରମ୍ଭ ହେଲା। ତାପରେ ଯାଇକି ଦଶମୀରେ ଯେତେବେଳେ ମାଙ୍କର ବିସର୍ଜନ ସରିବ ସେଠୁ ବିସର୍ଜନ ନଦୀରେ ବିସର୍ଜନ କଲା ପରେ ଏ ଯୋଡ଼ି ବେଲ ଯୋଉଠି ଥାଏ ସେଇ ଜାଗାରେ ମାନେ ମାଙ୍କର ପୂଜା ଅର୍ଚ୍ଚନା କରିକି ବେଲବରଣୀ ହୁଏ। ଯେହେତୁ ଯୋଡ଼ି ବେଲ ଗଛରେ ହେଇଛି ତେଣୁ ଯୋଡ଼ି ବେଲ ନେଇକିନା ଆମେ ମାଙ୍କର ଆରାଧନା କରାଯିବ ବର୍ତ୍ତମାନ 9 ଦିନ ବ୍ୟାପୀ। ଦଶମୀରେ ମାଙ୍କର ବିସର୍ଜନ ପରେ ପୁଣି ଆସି ଏଠି ବିସର୍ଜନ ପୂଜାଟା ଆମେ ଏଠି ବେଲ ଗଛ ମୂଳରେ ବିସର୍ଜନ ପୂଜା କରିବୁ। ତାପରେ ଯାଇକିରି ମାଙ୍କର ପୂଜା ସମ୍ପନ୍ନ ହେଲା। ଆଜି ନବରାତ୍ରି ଆରମ୍ଭ ହେଲା, ଆମର ଏଠୁ ବେଲବରଣୀ ବି ଆଜି ଏଠୁ ପୂଜା ଆରମ୍ଭ ହେଲା ଆଉ ଏବେ ଚାଲିବ କଣ୍ଟିନ୍ୟୁ ହେଇଛି। ଆଉ ଆମର ଏଠି କୀର୍ତ୍ତନ ଚାଲିଛି, ପୂଜା ଚାଲିଛି, ସବୁ ଇଏ ଚାଲିଛି ଆଉ।